କରଲି ଷ୍ଟାର୍ଟ କଲି ପାଖକୁ ଆସ ଏଇଟା ମତେ ଫୋକସ୍ କରନି ଏଇଟା ଫୋକସ୍ କର ଭାଇ ଦିଅ କେଉଁଟାରେ ପେମେଣ୍ଟ କରିବି ମଳି ହେଇଯାଇଛି ଇଏ ସିରିଏଲ ନମ୍ବର ମରା ହବ ନା ଭାଇ ଏତେ ବଡ଼ ଫୋନ ହାତରେ ଗଳି ପଡ଼ିବନି ତ ଭାଇ ଭାଇ ହାତରେ ପଡ଼ିବନି ତ ହାତରେ ପଡ଼ିବା ହେଲେ ଜୋରା ଅଛି ଜୋରା ଯେତିକି ଅର୍ଡର କରାଯାଇଛି ସେତିକି ଆସିବ ପେମେଣ୍ଟ କେମିତି କଲ ଅନ୍ ହେଲା ନା ଦେଖ ଆପଲ ଲୋକ ଦେଖଉଛି ପେମେଣ୍ଟ ନା ବା ବନ୍ଦ କର।